ସାଧାରଣ ଦୁର୍ଘଟଣା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତାରେ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ। ଖଣ୍ଡିଆ ଖାବରା ମଧ୍ୟ ହେଲେ। ସେହି ସମୟରେ ମିଟୁର ମାମୁଁ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟି ନ ଥାଆନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ଆସ ଜାଣିବା, କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ଦୂରରେ ବସିବା। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ିରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇଲେ ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ୍ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ୍ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ୍ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ନିୟମ ମାନି ଟ୍ରାଫିକ୍ ନିୟମ ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେଭେଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏଁ ଅପେକ୍ଷା କରିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ।